କିଛି ଅତିରିକ୍ତ କୋଶ୍ଚିନ୍କୁ ନେଇକି ଆଜିର ଆଲୋଚନା କରିବା ଆମେ ତ ସେଇ ମାନବିକ ଅଧିକାର ବିଷୟରେ। ତ ଶାରଦୀୟ ଉତ୍ସବ ଦଶହରାରେ କେଉଁ ହିନ୍ଦୁ ଦେବୀଙ୍କୁ ଆରାଧନା କରାଯାଇଥାଏ? ତାର ସଠିକ୍ ଉତ୍ତର ପିଲାମାନେ ହେଉଛି କ'ଣ? ଶକ୍ତିମୟୀ ମା ଦୁର୍ଗାଙ୍କୁ ଆରାଧନା କରାଯାଇଥାଏ। ହିନ୍ଦୁ ସଂସ୍କୃତିରେ କାହାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି? ହିନ୍ଦୁ ସଂସ୍କୃତିରେ ମାଆଙ୍କୁ ବେଶୀ ଗୁରୁତ୍ୱ ଦିଆଯାଇଛି। ନାରୀ ସଶକ୍ତିକରଣର ସ୍ଲୋଗାନ କ'ଣ? ନାରୀ ସଶକ୍ତିକରଣ ସ୍ଲୋଗାନ ପିଲାମାନେ ଜାଣିଛନ୍ତି କ'ଣ ନା ନାରୀ ଶକ୍ତି ହେଉଛି ଜିନ୍ଦାବାଦ। ନାରୀ ଶକ୍ତି ଜିନ୍ଦାବାଦ ହେଉଛି ନାରୀ ସଶକ୍ତିକରଣର ସ୍ଲୋଗାନ। ଭାରତ ସମ୍ବିଧାନର ମୌଳିକ ଅଧିକାର ଶିଶୁମାନଙ୍କୁ କେଉଁ କାମରେ ନିଯୁକ୍ତ ନ କରିବା ପାଇଁ ବାରଣ କରାଯାଇଛି? ଶିଶୁମାନଙ୍କୁ କୌଣସି ଖଣି କିମ୍ବା କଠିନ କାର୍ଯ୍ୟରେ ନିଯୁକ୍ତ ନ କରାଯିବା ପାଇଁ ବାରଣ କରାଯାଇଛି। କେଉଁ ଆଇନ ବଳରେ ନାରୀ ପୁରୁଷ ଏକା ପାଇଁ ଏକା କାମ ପାଇଁ ସମାନ ମଜୁରୀ ପାଇବେ ବୋଲି ବ୍ୟବସ୍ଥା ରହିଛି? ନା 1976 ମସିହା ସମାନ ମଜୁରୀ ଆଇନ ବଳରେ। ସନ୍ତାନର ବାଲ୍ୟ ଶିକ୍ଷା କେଉଁଠାରୁ ଆରମ୍ଭ ହୋଇଥାଏ? ସନ୍ତାନ ବାଲ୍ୟ ଶିକ୍ଷା ତା ମା କୋଳରୁ ଆରମ୍ଭ ହୋଇଥାଏ। ଆମ ରାଜ୍ୟର କେଉଁ ମସିହାରୁ ମାନବ ଅଧିକାର ଆୟୋଗ କାର୍ଯ୍ୟ କରୁଛି? 2003 ମସିହାରୁ ଆମ ରାଜ୍ୟରେ ମାନବ ଅଧିକାର କାର୍ଯ୍ୟ କରୁଛି। ବିଲାତର ମାଗ୍ନା କାର୍ଟ କେଉଁ ମସିହାରେ ଘୋଷଣା କରାଯାଇଥିଲା? ବିଲାତର ମାଗ୍ନା କାର୍ଟ 1215 ମସିହାରେ ଘୋଷଣା କରାଯାଇଥିଲା। ଆମେରିକାର କେଉଁ ଘୋଷଣାନାମାରେ ମାନବିକ ଅଧିକାରକୁ ସ୍ୱୀକୃତି ମିଳିଛି? ନା 1776 ମସିହା ସ୍ୱାଧୀନତା ଘୋଷଣାନାମାରେ ମାନବିକ ଅଧିକାରକୁ ସ୍ୱୀକୃତି ମିଳିଛି। କେଉଁ ମସିହା କେତେ ତାରିଖରେ ବମ୍ବେରେ ତାଜ ହୋଟେଲ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ? ନା 2008 ମସିହା ନଭେମ୍ବର 26 ତାରିଖରେ ବମ୍ବେରେ ତାଜ ହୋଟେଲରେ ଆକ୍ରମଣ ହୋଇଥିଲା। ତାପରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ରକୁ ଆତଙ୍କବାଦୀମାନେ ଡ୍ୟାସ୍ ମସିହା ସେପ୍ଟେମ୍ବର 11 ତାରିଖ ଦିନ ଧ୍ୱଂସ କରିଦେଇଥିଲେ? ନା ତା ସଠିକ୍ ଉତ୍ତର ପିଲାମାନେ 2001 ମସିହାରେ। ମାନବ ଅଧିକାର ଡ୍ୟାସ୍ ଶତାବ୍ଦୀରେ ସାର୍ବଜନୀନ ମାନ୍ୟତା ଲାଭ କରିଛି? ବିଂଶ ଶତାବ୍ଦୀରେ। ଡ୍ୟାସ୍ ମସିହାର ଫ୍ରାନ୍ସର ମାନବିକ ଅଧିକାର ଘୋଷଣା ମାନବିକ ଅଧିକାର ରୂପେ ଗ୍ରହଣ କରାଯାଇଛି? 1789। ଜାତିସଂଘର ସନନ୍ଦ ଡ୍ୟାସ୍ ଅକ୍ଟୋବର 1945 ମସିହାରୁ କାର୍ଯ୍ୟକାରୀ କରୁଛି? ନା ଆମର ସେଇଟା ସଠିକ୍ ଉତ୍ତର 24 ଅକ୍ଟୋବର 1945ରୁ କାର୍ଯ୍ୟକାରୀ କରୁଅଛି। ଡ୍ୟାସ୍ ମସିହାରୁ ଭାରତରେ ମାନବିକ ଅଧିକାର ଆୟୋଗ କାମ କରିଅଛି? 1993 ମସିହାରୁ। ସନ୍ତାନର ବାଲ୍ୟ ଶିକ୍ଷା ଡ୍ୟାସ୍ରୁ ଆରମ୍ଭ ହୋଇଥାଏ? ମା କୋଳରୁ। ପ୍ରତ୍ୟେକ ଶିଶୁର ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଅଭିଭାବକମାନଙ୍କର କର୍ତ୍ତବ୍ୟ ରୂପେ ସମ୍ବିଧାନ ଡ୍ୟାସ୍ ଧାରାରେ ଉଲ୍ଲେଖ ରହିଛି? 51 କ ଧାରାରେ। ପ୍ରତ୍ୟେକ ବର୍ଷ ମେ ମାସରେ ଡ୍ୟାସ୍ ରବିବାରକୁ ମାତୃ ଦିବସ ରୂପେ ପାଳନ କରାଯାଇଥାଏ? ପ୍ରତିବର୍ଷ ଦ୍ୱିତୀୟ ରବିବାରକୁ ମାତୃ ଦିବସ ରୂପେ ପାଳନ କରାଯାଏ। ଡ୍ୟାସ୍ ନାରୀ ସଶକ୍ତିକରଣ ସ୍ଲୋଗାନ? ନାରୀ ଶକ୍ତି ଜିନ୍ଦାବାଦ। ଡ୍ୟାସ୍ ମସିହାରେ ଆନ୍ତର୍ଜାତିକ ନାରୀ ବର୍ଷ ରୂପେ ପାଳନ? 1975 ମସିହାକୁ ଆନ୍ତର୍ଜାତିକ ନାରୀ ବର୍ଷ ରୂପେ ପାଳନ କରାଯାଇଥାଏ।